Hi friends, welcome back to my mini vlog. ତ ଆଜି ଥିଲା କାର୍ତ୍ତିକ ମାସର ଫାଷ୍ଟ ବାର। ତ ଦେଖିପାରୁଥିବେ, ଆମର ଏଠି ଝୋଟି ଫୋଟି ପଡ଼ିଯାଇଛି। ତ ମୋର ମେନ୍ ରିଜନ୍ ହେଉଛି ଆଜି ଭିଡ଼ିଓ ବନେଇବାର ଆଉ ତୁଳସୀ ଗଛର ଭିଡ଼ିଓ ଏଇଥିପାଇଁ ବନଉଛି। ତ ଦେଖିପାରୁଥିବେ, ଗଛ ଗୁଡ଼ିକ ସବୁ କେମିତି କ'ଣ ଖାଇଯାଇଛି। ଦେଖ, ଏଇଟା ସବୁ ହେଇଯାଇଛି। ତ ଆପଣମାନେ ଭାବୁଥିବେ, ଏ ଗଛରେ କ'ଣ ହେଇଛି ଏମିତି ସବୁ? ଏଇ ଦେଖ, ଏଇ ଦେଖ, ଏଇଟା କେମିତି ସବୁ ଖାଇ ଦେଇଛି ହେଇଥିବ। ହେଇ, ଆପଣମାନେ ନୋଟିସ୍ କିଛି କରିପାରୁଛନ୍ତି ଏ ଗଛରେ ଦେଖିକି କ'ଣ ପାଇଁ ହେଇଛି? ଦେଖିପାରୁଥିବେ, ଜାଣିପାରୁନାହାନ୍ତି ନା? ତ ମେନ୍ କାରଣ ହେଉଛି ଏ ଗଛର ଏଇସବୁ ଯେଉଁ ହେଇଛି, ଏସବୁ ଯେଉଁ ଖାଇଛି ସବୁ, ଏଇଟା ହେଉଛି ଇଏ। ଦେଖନ୍ତୁ, ରୁହ, ମୁଁ ଜୁମ୍ କରୁଛି। ଏଇ ପୋକ କାରଣରୁ ଏଇ ଗଛ ସବୁ ଏତିକି ସବୁ ଖାଇ ଦେଇଛି। ଆଉ ଯଦି ଏଇଟା ପୋକ ଯଦି ନ କାଢ଼ିବେ ଆପଣମାନେ, ତ ଗଛ ଆଉ ରହିବନି। ତ ମେନ୍ ହେଉଛି, ମୋଟିଭ୍ ହେଉଛି ପୋକ। ପୋକ ଚକ୍କରରେ ଏସବୁ ଗଛ ହେଉଛି। ଆଉ ଇଏ ଦେଖିପାରୁଥିବେ, ପୁରା ପୁରି ଗଛର କଲର୍ ଆଉ ଏ ଗଛ ଭଳିଆ ହିଁ ଏ ପୋକଟା ହେଇଛି। ଆପଣମାନେ ଜାଣି ବି ପାରିବେନି। ଦେଖିପାରୁଥିବେ, ଜାଣିପାରୁଛନ୍ତି? ଦେଖ, ଅଛି ବୋଲି ଜାଣିପାରୁଛନ୍ତି? ଏତେ ସାରା ଗଛ ଅଛି ଭିତରୁ। ତ ଏଇଟା ପୁରା ଏଇ କଲର୍ର ହେଇଥାଏ, ଯେଉଁଟାକି ଲୋକମାନେ ଚିହ୍ନି ପାରିବେନି। ତ ଇଏ ତାର କାମ କରିକି ସାରିଦେବ। ତ ଦେଖିପାରୁଥିବେ ଏଇ ପୋକ। ତ ଆପଣମାନେ ଯେତେବେଳେ ବି ଏଇ ପୋକ ଦେଖିବେ, ତ ଆପଣମାନେ ବାହାର କରିଦେବେ, କାରଣ ନହେଲେ ଗଛ ରହିବନି ଆଉ ସବୁ ପୋକ ଖାଇକି ଗଛ ଲାଷ୍ଟକୁ ମରିଯିବ। ତ ଯେତେବେଳେ ବି ଆପଣ ଏଇ ପୋକ ଦେଖିବେ, ତ ବାହାର କରିଦେବେ। ଆଉ ଆପଣମାନଙ୍କୁ ଜାଣିଥିବେ, ସାଇଡ଼୍ରେ ସାଉଣ୍ଡ ଆସୁଛି, କାହିଁକି ନା ଆମର ଏଠି ଲକ୍ଷ୍ମୀ ପୂଜା ହେଉଛି, ତ ସେଥିପାଇଁ ସାଉଣ୍ଡ ଆସୁଛି। ଆଉ ଆଜି ରାତିରେ ମୁଁ ଲକ୍ଷ୍ମୀ ପୂଜା ଦେଖିବାକୁ ନେବି। ହେଇ ଦେଖେ, ଦେଖିପାରିଲେ? ସେ ଧରା ବି ଦବନି, ଏମିତି ଭଳିଆ ପୋକ। ତ ଆପଣମାନେ ଦେଖି ଯାଇକି ଆକୁ ଧରିବେ ଆଉ ଫିଙ୍ଗିଦେବେ ବାହାରେ। ହେଇ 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 ହେଇ।